गेलु देखा ना ମୁଁ କେତେ ଦେଖାଉଛି। ହଁ ଭଲ ଦେଖାଯାଉଛି। ତୁମେ ଏମିତି ମୁହଁଟା ଶୁଖେଇକି କହୁଛ ଯେ କି ହେଲା? ଟିକେ ବିଜନେସ୍ ପ୍ରୋବ୍ଲେମ୍ ଟିକେ ଚାଲିଛି କି ସେଇଟା। ହେଇଛି ମତେ କହୁନ? ଯେ ଦୋକାନରେ ମୋର ବିକ୍ରି ହଉଛି ସବୁ ହଉଛି କିନ୍ତୁ ମାସ ଲାଷ୍ଟକୁ ମୋ ହାତରେ କିଛି ପଇସା ହିଁ ବଞ୍ଚୁନି। କ'ଣ କରିବି ମୁଁ ଜାଣିପାରୁନି। ଓହୋ, ଏଇଟା ଗୋଟେ ପ୍ରୋବ୍ଲେମ୍। ୟାର ସଲ୍ୟୁସନ୍ ମୋ ପାଖରେ ଅଛି। ବାହାଘର ପୂର୍ବରୁ ମୋ ବାପ ଘରେ ବି ଏମିତି ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା। ଆଉ ମୁଁ ଅଶ୍ୱିନୀ ସାର୍ଙ୍କୁ ଫୋନ୍ କରିଥିଲି ଆଉ ତାଙ୍କ ପାଖରୁ ମିଳିଥିଲା ମୋତେ ମୋର ସଲ୍ୟୁସନ୍। ଆଉ ଅଶ୍ୱିନୀ ସାର୍ ହେଉଛନ୍ତି ଜଣେ ଇଣ୍ଟରନ୍ୟାସନାଲ ସାର୍ଟିଫାଏଡ୍ ଆଷ୍ଟ୍ରୋଲୋଜର ଏଣ୍ଡ ତାଙ୍କ ପାଖରେ ପୁରା 14 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଅଛି। ଆପଣମାନଙ୍କ ଲାଇଫ୍ରେ ଯଦି ଏମିତି ବିଜନେସ୍ କି କ୍ୟାରିୟର ରିଲେଟେଡ୍, ଲଭ୍ କି ଫ୍ୟାମିଲି ରିଲେଟେଡ୍ କିମ୍ବା ବାସ୍ତୁ ରିଲେଟେଡ୍ କିଛି ବି ଯଦି ପ୍ରୋବ୍ଲେମ୍ ଅଛି ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ସବୁଠାରୁ ବେଷ୍ଟ କଥା ହେଉଛି ତାଙ୍କର କନସଲଟେସନ୍ ଫ୍ରି ମାତ୍ର 500 ଟଙ୍କା। ଆଉ ଆପଣମାନେ ଚାହିଁଲେ ଦିନରୁ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ସ୍କ୍ରିନ୍ରେ ମୁଁ ତାଙ୍କର ଡିଟେଲ୍ସ ସେୟାର କରିଦେଇଛି, ଆପଣମାନେ ସେଠୁ ଯାଇକି କଣ୍ଟାକ୍ଟ କରିପାରିବେ। ଆଉ ମାତ୍ର 500 ଟଙ୍କା ଦେଇକି ଆପଣମାନେ ଯଦି ଆପଣମାନଙ୍କ ଲାଇଫ୍ର ଏତେ ବଡ଼ ବଡ଼ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଯାଉଛନ୍ତି ତାହେଲେ ତ ମୁଁ କହିବି ଏଇଟା ଗୋଟେ ବେଷ୍ଟ ଡିଲ୍। ତ ମୋତେ ଲାଗୁଛି ମୋ ସ୍ୱାମୀଙ୍କୁ ଯେମିତି ସଜେସନ୍ଟା ଦେଲି ଆପଣମାନେ ବି ସଜେସନ୍ଟା ଶୁଣିଲେ ଆଉ ମୋ କଥା ନିଶ୍ଚୟ ମାନିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ।